हाँ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କ'ଣ କରୁଛନ୍ତି ସାଙ୍ଗମାନେ? ଆମେ ସକାଳୁ ସକାଳୁ ଏପଟେ ଚା ପିଇବା ପାଇଁ ବସି ପଇଲୁ। ଏପଟରେ ଦେଖନ୍ତୁ ରଙ୍ଗ ମିସ୍ତ୍ରୀ ରଙ୍ଗ ଦେବା ପାଇଁ ପୁରା ସୁରେଇର ପୁରା ରେଡ଼ି ହେଇଗଲେଣି। ଦଉଛନ୍ତି ତ ରେଡ଼ି କ'ଣ ପୁରା ତ ନାଲି ରଙ୍ଗ ଦେଇ ହଳଦିଆ ରଙ୍ଗ ଦେଇ ଚିକି କରିଦେଉଛନ୍ତି। ଦେଖନ୍ତୁ ମିସ୍ତ୍ରୀ କେମିତି ଏମିତି ମିସ୍ତ୍ରୀ କୋଉ ରାଇଜର ତ ମିଳିବେନି ଆଉ। ଆମର ଏମିତି ମିସ୍ତ୍ରୀ ଅଛି ଗୋଟେ ଆଉ। ଆମର ଭଡ଼ାର ଆଣିନୁ ଏମିତି ମିସ୍ତ୍ରୀ ଭାବୁଛ କି ଭଡ଼ାର ଆସିଛି? ନାମ ଆମର ଇଏ ଦିଅର ମହାଶୟ ଆମ ଦିଅର ମହାଶୟ ଟିକେ ରଙ୍ଗ ଦେଇ ଦେଉଛନ୍ତି। ଦେଖନ୍ତୁ ସୁଲସୁଲ କରିକି ତାପରେ ଖଡ଼ିରେ କାଟି ଦେଇକି ଚିକି କରିକି ତାପରେ ଖଡ଼ି ଉପରେ ରଙ୍ଗ ଟିକେ ଦେଇଦେଲେ ଦେଖନ୍ତୁ ସାଙ୍ଗମାନେ ସୁନ୍ଦର ସୁନ୍ଦର ଚୁଳିରେ ସେ କାଟି ଦେଉଛନ୍ତି। ଆଉ କ'ଣ ତାପରେ ଖଡ଼ିରେ ପୁଣି ଲଟା ଫୁଲ କାଟି ଦେଇ ତାପରେ ଟିକେ ରଙ୍ଗ ଦେଇଦେଲେ ଲାଲ କଲର ରଙ୍ଗ ଟିକେ। ଆଉ କ'ଣ କରିବେ ଦେଖନ୍ତୁ କି ସୁନ୍ଦର ଭାବରେ ତାଙ୍କର ହାତ ଚାଲିଛି। ତାପରେ ଦେଖନ୍ତୁ ସାଙ୍ଗମାନେ ଏପଟେ ମୋ ମା ବସିକି ସବୁ କଥା ବୋରାତ କରୁଛି। ଆଉ କ'ଣ କରିବେ ସାଙ୍ଗମାନେ? ତାପରେ କ'ଣ କରିବେ ଆଉ ସାଙ୍ଗମାନେ? ରଙ୍ଗ ତ ଦେବା ପାଇଁ ମିସ୍ତ୍ରୀ ପୁରା ରେଡ଼ି। ଇଏ ଆମ ମିସ୍ତ୍ରୀ ନିଏ ମୋ ଦିଅର ମହାଶୟ। ତାପରେ ଦେଖନ୍ତୁ ରେଡ଼ି ହେଇଗଲେ ପୁରା ରେଡ଼ି। ଏପଟର ମା ନାନୀ ଦୁଇ ଜଣ, ମୁଁ ବି ଏପଟରେ ଛିଡ଼ା ହେଇ କଥାବାର୍ତ୍ତା ହେଇଗଲୁ, ଟିକେ ଷ୍ଟାଇଲ୍ ମାରିଦେଲୁ ଟିକେ। ତାପରେ ମୋ ସୁରେଇ ମୁଣ୍ଡରେ କ୍ୟାପ୍ ଦେଇଦେଲେ। ତାପରେ ଫୁଲ ଟିକେ କାଟି ଦେଇ ପୁଣି ରଙ୍ଗ ଦେଇଦେଲେ। ଆଉ କ'ଣ ଦେଖନ୍ତୁ କି ସୁନ୍ଦର ଭାବରେ କାଟୁଛନ୍ତି ମୋ। ତାପରେ ଦେଖନ୍ତୁ ବାବରେ ଏଇ ବାବରେ ଦେଖ କି ଫୁଲ ସୁନ୍ଦର ଭାବରେ ଫୁଲ କାଟିଲେଣି ରେ। କ'ଣ କଲା ସେ? ବାପରେ ଫୁଟୁ ଦେଇ କଲର୍ ଟିକେ କରିଦେଲେ। ଆଉ ତାପରେ କ'ଣ କରୁଛନ୍ତି ନା ସୁରେଇ ମୁଣ୍ଡିରେ ଗୋଟେ ଫୁଲ କାଟୁଥିଲେ, ହେଲେ ଫୁଲ ହେଲାନି। ତାକୁ ବଳି ଇଏ ଗୋଟେ ମିସ୍ତ୍ରୀ ମନ ତାର ପୁଡ଼ିଗଲା ବୋଧେ କି କ'ଣ ଜାପାର କରୁଛି। ଦେଖ ଏଭଳିଆ ମିସ୍ତ୍ରୀକି ଭୁଲ ନେବନି। ଦେଖ ସେ ଜାପାର ଚିତା କରିଦେଉଛି। ଦେଖ ଟିକେ କଲର୍ କରୁଛି କେମିତି। ଏଇଟା କି ସବୁ ମୁଣ୍ଡି କରୁଛି କଲର୍ ଟିକେ ଦେଖିକି କମେଣ୍ଟ କରିକି କହିବ। ଏଭଳିଆ ମିସ୍ତ୍ରୀ ଅଛି ଆପଣଙ୍କ ଗାଁରେ? ଆମର ତ ଏଇଭଳିଆ ମିସ୍ତ୍ରୀ ସବୁ ମିଶେଇ ମାସେଇ କଲର୍ କରିଦେଉଛି। ଦେଖ ସବୁ କଲର୍ ମିଶେଇ ଦେଇକି କରୁଛି ଗୋଟେ କଲର୍। ଏଭଳିଆ ମିସ୍ତ୍ରୀ କରୁଛି। ଦେଖ ଆଉ ଗୋଟେ କଲର୍ ସେ କରିବା ବୋଲି ଦେଖ ମିସ୍ତ୍ରୀ କଲର୍ କ'ଣ କରୁଛି ଦେଖନ୍ତୁ ଟିକେ। ଆଶା ଛାଡ଼ିଗଲାଣି ସେ କଲର୍ ଦେଇ ତାକୁ ଇଏ ପଣ୍ଡାର ମଜୁରୀ କେହି ଦେଲେନି। ସେଇଥିପାଇଁ ସେ କହିଲେ ମଜୁରୀ ଫଜୁରୀ କେହି ଦେଉନାହାନ୍ତି, ମୁଁ ଯାଉଛି ସବୁ ପ୍ରକାର ମିଶେଇ ଗୋଟେ କଲର୍ କରିଦିଏ। ଆଉ ତଥାପି ସେ ସୁନ୍ଦରିଆ କଲର୍ଟି ହେଇଛି। ଦେଖନ୍ତୁ ଗୋଟେ ଫୁଲ ଆଙ୍କୁଥିଲା ହେଲାନି ବୋଲି ଦେଖ ସେ କେମିତି କ'ଣ ପୁଣି କରିଦେଲେ। ସେଇ କଲର୍ଟା ତ ଭଲ ଦେଖାଥିଲା ଗୋଟେ କଲର୍। ସେ ଦେଖୁନା କେମିତି କରିଦେଲା, ପୁଣି ଗୋଟେ କଲର୍ କେମିତି କରିଦେଲେ ଦେଖ ଟିକେ। ଆମର ସୁରେଇ କଲର୍ ବି ଦିଆ ହେଇଛି, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ତାର କ୍ୟାପ୍ ବି କଲର୍ ହେଇଯାଇଛି, ପୁରା ରେଡ଼ି ହେଇଛି। କେମିତି ଦେଖାଯାଉଛି ସେମାନେ କମେଣ୍ଟ କରି କହିବେ। ରହୁଛୁ, ବାଏ ବାଏ।